ओम शांति। त्राणकर्ता दैव विधाता दाता परमात्मा पितांकर महादानी आत्मिक संतान मानंकु शुभ सकाळर शुभ अभिनंदन सुस्वागतम सुप्रभात। जिए देशभक्त से कहे शेष निश्वास थिवा जाए मु देश पाई ही करी चली। सही भली भक्त टीए कही थाए शरीर रे शेष निश्वास थिवा पर्यंत मु प्रभु को स्मरण करी चली, तांकरी नाम स्मरण करी चली, जपी चली। कारण किए जाने ये निश्वास केते बेले बंद हो जीवो कौनसी निश्चयता नहीं। सेथि पाई तो कुहा जाए निश्वास को नाही रे विश्वास। एकदा गोटे जंगल रे जने मुनि रहुथिले, तांको पाखरे अनेक शिष्य मध्य रहुथिले। से माने शिक्षा ग्रहण करिबा सहित बगीचारे नानादि फूल फल आउ पनीपरिबा आदि लगाई सेमानंकर दैनदिनर आवश्यकताकु पूरण करुथिले। शिष्य माने बेले बेले परस्पर मध्यरे आलोचना करुथिले कि गुरु तो वर्तमान वयसर अपराह्नरे केतेबेले केउ कथा तांको अंते किए तांकर स्थान नेब ए पर्यंत से विषयरे किछि हेले सूचना देउनहंती गुरुदेव। सेमानंक मध्यरु केते जण मध्य कहिले कि ए कथा आमे माने आलोचना करिबा अनुचित, कारण गुरुदेव उचित समय रे उचित निर्णय नेबे। आम मानंकु किंतु ए आलोचनारु निवृत्त रही गुरुंकु मिलित भावरे पचारिबा दरकार कि आमर तो शिक्षा समाप्त हेबा उपरे एथर आमको मुक्तिर मार्ग विषय बुझेबा पई। एही कथाटी समस्तंक मनकु मध्य छुइला एवं सेमाने गुरुंकु पचारिले, परंतु गुरु स्मित हास्य देई कुहंती जे तुम्हें अपेक्षा कर। थरे शिष्य माने विशेष अनुरोध करिबारु गुरु कहिले निजर ज्ञान जहाँ तुम्हें अर्जन करिछ सेई आधार रे उचित कर्म करी चालो, प्रभुंकु स्मरण करी चालो प्रत्येक मुहूर्त रे। शिष्य माने कहिले गुरुदेव आमे माने तो आपणंकर नीति आउ आदर्श रे अनुप्राणित होई सबुदिन उचित कर्म करिबा सहित प्रभुंक ठारे मनोनिवेश करुछु, परंतु आमे बुझी पारुनाहुं मुक्तिर बाटटा काहीं। गुरु स्मित हास्य देई कहिले प्रत्येक मुहूर्त को निजर अंतिम मुहूर्त बोली धरी नियो, किए जाने केउ मुहूर्तटा कहा पाई अंतिम मुहूर्त हेब, कारण निश्वास को तो विश्वास नाही। शेष निश्वासटी जदि प्रभुंक नामरे हेला ताहा ही हेब वास्तविक मुक्ति। एहा कही गुरु जने उपयुक्त शिष्यंक आड़कु अंगुली निर्देश करी भविष्यतर उत्तराधिकारी हेबार इशारा देउ देउ सेठारे ही शेष निश्वास त्याग कले। एठारे भगवान मध्य कहुछंती कि हे मोर आत्मिक संतान माने निजर एई कौड़ी समान जीवन को हीरातुल्य करिबा पाई प्रत्येक समय को सफल करि चालो, निज भितरे थिबा अवगुण बा विकार गुड़ी को बाहर करि दियो। खाली खाइबा पीबा
ଶୋଇବାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଭଗବାନଙ୍କର ବାସ୍ତବିକ ନାମ ରୂପ ଏବଂ କର୍ତ୍ତବ୍ୟ ବିଷୟରେ ଅବଗତ ହୋଇ ନିରନ୍ତର ତାଙ୍କରି ସ୍ମୃତିରେ କର୍ମ କରି ଚାଲ ନିମିତ୍ତ ହୋଇ। ମୁଁ ତ ବର୍ତ୍ତମାନ ବହୁ ରୂପୀର ଅଭିନୟ କରୁଛି, ଏପରି ନୁହେଁ ଯେ ଯେତେବେଳେ ଏଠାରେ ମୁଁ ମହାବାକ୍ୟ ବା ମୁରଲି ଶୁଣାଉଛି ତେବେ ପରମଧାମ ବା ବ୍ରହ୍ମଲୋକ ଖାଲି ହୋଇଯାଉଛି। ମୋତେ ତ ଏହି ସମୟରେ ବହୁତ ପ୍ରକାରର ସେବା କରିବାକୁ ପଡ଼ୁଛି, ତୁମ ସନ୍ତାନମାନଙ୍କୁ ଭକ୍ତମାନଙ୍କୁ ସାକ୍ଷାତକାର କରାଇବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ମୁଁ ବହୁ ରୂପୀ ଅଟେ, ଏହି ଗୋଟିଏ ଶବ୍ଦ ପାଇଁ ହିଁ ମନୁଷ୍ୟମାନେ ଶାସ୍ତ୍ରରେ ଲେଖିଯାଇଛନ୍ତି ଯେ ଏ ସବୁ ଭଗବାନଙ୍କର ରୂପ ଅଟେ ଏବଂ ଭଗବାନ କୁକୁର ବିଲେଇ ମାଟି ଗୋଡ଼ି ସମସ୍ତଙ୍କ ଭିତରେ ଅଛନ୍ତି, ଅର୍ଥାତ୍ ଭଗବାନ ସର୍ବବ୍ୟାପୀ ବୋଲି। ସେଥିପାଇଁ ବାବା କହୁଛନ୍ତି, ଶ୍ରୀମତ ଆଧାରରେ ଚାଲ, କେବେ ବି ଅପସେବା କର ନାହିଁ, ସମୟ ବହୁତ ମୂଲ୍ୟବାନ। ଅତି କମ୍ରେ 8 ଘଣ୍ଟା ଈଶ୍ୱରୀୟ କାର୍ଯ୍ୟରେ ନିଜର ସମୟକୁ ବିନିଯୋଗ କରିବା ଆବଶ୍ୟକ, ଯଦ୍ୱାରା ଆତ୍ମାର ଉନ୍ନତି ହୋଇପାରିବ। ଏହି ଶ୍ରୀମତକୁ ପାଳନ କରିବାର ସନ୍ତାନମାନେ ହିଁ ସୁପୁତ୍ର ଅଟନ୍ତି। ଭାରତକୁ ପବିତ୍ର କରିବାର ସେବାରେ ନିଜର ଶରୀର ମନ ଧନକୁ ସଫଳ କରିବା ଦରକାର। ନିଜର ଏହି ସଙ୍ଗମ ଯୋଗୀ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଜୀବନରେ ନିଜର ଧନକୁ ହୀରା ମନେ କରି ଭବିଷ୍ୟ ସତ୍ୟ ଯୋଗୀ ସ୍ୱର୍ଗରାଜ୍ୟର ନିର୍ମାଣ କାର୍ଯ୍ୟରେ ବିନିଯୋଗ କରିବା ଆବଶ୍ୟକ। ଏହି ଶରୀରକୁ ଭୁଲିବାର ପୁରୁଷାର୍ଥ କରିବା ଦରକାର, ଯେହେତୁ ଏହି ପୁରୁଣା ଶରୀରର ସମ୍ବନ୍ଧୀ ବସ୍ତୁ ବୈଭବ ସବୁକିଛି ବର୍ତ୍ତମାନ ବିନାଶ ହେବାକୁ ଯାଉଛି। ଶିବ ବାବା କହୁଛନ୍ତି, ଅକାଳ ସିଂହାସନ ତଥା ହୃଦୟ ସିଂହାସନର ଅଧିକାରୀ ହୋଇ ସ୍ୱରାଜ୍ୟର ନିଶାରେ ରହୁଥିବା ପ୍ରକୃତି ଜିତ୍ ମାୟା ଜିତ୍ ହୁଅ। ଯେପରି କୌଣସି ରାଜା ଭିତରେ ଯଦି ରାଜ୍ୟ କରିବାର ନିଶା ନଥିବ ତେବେ ସେ ରାଜ୍ୟକୁ ଚଳେଇ ପାରିବ ହିଁ ନାହିଁ। ଏଠାରେ ମଧ୍ୟ ଯଦି ସ୍ୱରାଜ୍ୟର ନିଶାରେ ନ ରହିବ ତେବେ କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କ ଉପରେ ରାଜ୍ୟ କରିପାରିବ ନାହିଁ, ଅର୍ଥାତ୍ ନିୟନ୍ତ୍ରଣ ରହିବ ନାହିଁ। ସିଂହାସନ ଅଧିକାରୀ ହେବା ଅର୍ଥାତ୍ ସହଜରେ ପ୍ରକୃତିଜିତ ଏବଂ ମାୟାଜିତ ହେବା। ଯଦି ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ ତେବେ ଆତ୍ମିକ ଶକ୍ତିରେ ଉଡ଼ିବାର ଅଭ୍ୟାସ କର। ଆତ୍ମିକ ଶକ୍ତିରେ ଉଡ଼ିବାର ମୁଖ୍ୟ ଆଧାର ହେଉଛି ଜ୍ଞାନ ଏବଂ ଯୋଗ। ଜ୍ଞାନ ହେଉଛି ମୁଁ ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ, ପରମ ପିତା ପରମାତ୍ମା ମଧ୍ୟ ମୋର ପିତା, ସେ ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା, ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗ। ଆଚ୍ଛା, ଆଜି ପାଇଁ ଏଇଠାରେ ହିଁ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଜୀବନରେ ଧାରଣ କରିବା।
ନିଜର ଆତ୍ମାର ଉନ୍ନତି କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର ମଧ୍ୟ କଲ୍ୟାଣାର୍ଥେ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।